ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଜଙ୍ଗଲ ଅଞ୍ଚଳରେ ହେଉଥିବା କେତେକ ଗ୍ରୀଷ୍ମ ଦିନିଆ ଫଳ ସମ୍ପର୍କରେ କହିବୁ, ଯାହା ଆପଣ ସବୁଠି ପାଇବେ ନାହିଁ, କେବଳ ଜଙ୍ଗଲ ଅଞ୍ଚଳରେ ପାଇବେ। ଜଙ୍ଗଲ ଅଞ୍ଚଳରେ ଏହି ଗ୍ରୀଷ୍ମ ଋତୁରେ ଏମିତି ଉପକାରୀ ଓ ସୁସ୍ୱାଦୁ ଫଳ ମିଳେ, ଯାହା ସହର ବଜାରରେ ପାଇବେ ନାହିଁ, ପାଇବା କଷ୍ଟକର। ଅନେକ ଏହି ଫଳ ସମ୍ପର୍କରେ ଜାଣିଥିବେ, କିନ୍ତୁ ଖାଇବାକୁ ପାଇପାରୁନଥିବେ। ଆମେ ସେ ସମ୍ପର୍କରେ ସୂଚନା ଦେଉଛୁ। ଜଙ୍ଗଲରେ କେମିତି ସେହି ଫଳ ହୋଇଛି, ତାହା ଦେଖାଉଛୁ। ଏହି ଫଳ ଗଛ ପ୍ରକୃତିର ଅବଦାନ। ଏହା ଆପେ ଆପେ ହୋଇଥାଏ। ଚାରକୋଳି ସେଥିମଧ୍ୟରୁ ଅନ୍ୟତମ। ଚାରକୋଳି ଆକାର ଛୋଟ ଓ ଦେଖିବାକୁ କଳା ବା ବାଇଗଣୀ ରଙ୍ଗ। କହିବାକୁ ଗଲେ ଏହା କଳା ଅଙ୍ଗୁରର ରଙ୍ଗ ଭଳି। ଜଙ୍ଗଲ ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ଏହା ଶରୀର ଲାଗି ଅତ୍ୟନ୍ତ ଉପକାରୀ। କେବଳ ଜଙ୍ଗଲରେ ଏହି ଚାରକୋଳି ଗଛ ହୋଇଥାଏ। ଜଙ୍ଗଲ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଏହି ଗଛ ଦେଖିବାକୁ ମିଳେ ନାହିଁ। ଆମେ ଜଙ୍ଗଲ ଅଞ୍ଚଳରେ ହୋଇଥିବା ଚାରକୋଳି ଗଛ ଓ ଫଳ ଦେଖାଉଛୁ। କେମିତି ସଂଗ୍ରହ ହେଉଛି ଦେଖାଉଛୁ। ଦେଖନ୍ତୁ ସେହି ଦୃଶ୍ୟ। କୋଳି କାନ୍ଧି ପରେ ପହଞ୍ଚିଗଲେ। ଦେଖିପାରୁଥିବେ, ପ୍ରବଳ ହେଇଛି। କିଛି ପାଚିଛି, କିଛି କଞ୍ଚା ଅଛି। ସେତେବେଳେ ଭାଙ୍ଗି ନିଆଯିବ। ଏ କଞ୍ଚା ଗୁଡ଼ା ବି ଗୋଟେ ଦିନ ଖରାପ ହେଲେ ପାଚିଯିବ। ସବୁ ବ୍ୟାଗ୍ ବ୍ୟାଗ୍ ଦେମି। କେରକ ଏଇଠି ଠିଆ ହେଲା, ସେଇଠି ଠିଆ ହବ। ଇଏ କଞ୍ଚା ପାଚିଲା ସବୁ ଅଛି। କିଛି ପାଚି ଆଉ କିଛି କଞ୍ଚା ଗୁଡ଼ା ସବୁ କାଲି ରାତି ଖରାପ ହେଲେ ପାଚିବ। ବଡ଼ ବଡ଼ କୋଳି ଗୁଡ଼ା, ବଡ଼ କୋଳି ଗୁଡ଼ା, ସେ କୋଳି ଅଧେ ପାଚିଛି, ଅଧେ କଞ୍ଚା ଅଛି। ଜଙ୍ଗଲ ପାଖ ଅଞ୍ଚଳର ଲୋକ ଏହି ଫଳ ସଂଗ୍ରହ କରି ଖାଇଥାନ୍ତି। କେହି କେହି ପାଖ ବଜାରକୁ ବା ଗାଁଗୁଡ଼ିକୁ ବିକିବାକୁ ନେଇଥାନ୍ତି। ଗାଁକୁ ଯେଉଁମାନେ ନିଅନ୍ତି, ସେମାନେ କୋଳି ବଦଳରେ ଚାଉଳ, ମୁଢ଼ି ନେଇ ଆସନ୍ତି। କେହି କେହି ପଇସା ନିଅନ୍ତି। ଶାଳପତ୍ରରେ ଦୋନା ତିଆରି କରି ଦୋନାରେ କୋଳି ରଖି ଦୋନା ପ୍ରତି 10ରୁ 20 ଟଙ୍କାରେ ବିକ୍ରି କରିଥାନ୍ତି। ଏହାର ସେମିତି ନିର୍ଦ୍ଦିଷ୍ଟ ଦାମ୍ ନାହିଁ। ତେଣୁ କିଏ କେଉଁଠି ଅଲଗା ଅଲଗା ଦାମରେ ବିକ୍ରି କରନ୍ତି। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଥିବା ଜଙ୍ଗଲର ଦୃଶ୍ୟ। ଏପ୍ରିଲ 15ରୁ ଏପ୍ରିଲ 30 ମଧ୍ୟରେ ଜଙ୍ଗଲରେ ଏହି ଫଳ ପାଚିଯାଏ। କେବଳ ଜଙ୍ଗଲରେ ଏହି ଚାରକୋଳି ଗଛ ହୋଇଥାଏ। ଜଙ୍ଗଲ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଏହି ଗଛ ଦେଖିବାକୁ ମିଳେ ନାହିଁ। ଆମେ ଜଙ୍ଗଲ ଅଞ୍ଚଳରେ ହୋଇଥିବା ଚାରକୋଳି ଗଛ ଓ ଫଳ ଦେଖାଉଛୁ। କେମିତି ସଂଗ୍ରହ ହେଉଛି ଦେଖାଉଛୁ। ଦେଖନ୍ତୁ ସେହି ଦୃଶ୍ୟ। ସେହିପରି ଆଙ୍କକୋଳି, ବଇଁଚ କୋଳି, ଭୂଇଁ ଖଜୁରୀ ମଧ୍ୟ ଏହି ସମୟରେ ଜଙ୍ଗଲରେ ହୋଇଥାଏ। ବଇଁଚ କୋଳି ଗଛ ଓ ସେଥିରେ କେମିତି କୋଳି ହୋଇଛି ଦେଖାଉଛୁ। ବଇଁଚ କୋଳି ଆକାର ମଧ୍ୟ ସାନ। ଦେଖନ୍ତୁ, ବଇଁଚ କୋଳି ସଂଗ୍ରହ କରାଯାଉଛି। ଜଙ୍ଗଲରେ ଚାରକୋଳି ଗଛ ଓ ବଇଁଚ ଗଛ ବହୁ ପରିମାଣରେ ହୋଇଥାଏ, ଯାହା ଦେଖିଲେ ଖୁସି ଲାଗିବ। ସେହିପରି ଭୂଇଁ ଖଜୁରୀ ଅନ୍ୟତମ। ଦେଖନ୍ତୁ, ଭୂଇଁ ଖଜୁରୀ କେମିତି ହୋଇଛି। ପ୍ରଚୁର ପାଚିଛି। ଏହା ଖଜୁରୀ କୋଳି ଭଳି ଦେଖିବାକୁ। ଗଛର ଆକାର ଅତି ସାନ ହୋଇଥିବାରୁ ଏହାକୁ ଭୂଇଁ ଖଜୁରୀ କୁହନ୍ତି। ଦେଖିବାକୁ ହଳଦିଆ, କିନ୍ତୁ ପାଚିଲେ କଳା ଦେଖାଯାଏ। ଦେଖନ୍ତୁ କେମିତି ହୋଇଛି ଭୂଇଁ ଖଜୁରୀ। ଜଙ୍ଗଲ ପାଖ ଅଞ୍ଚଳର ଲୋକଙ୍କ ଲାଗି ଏହା ନୂଆ ନୁହେଁ। ସାଧାରଣ ଗଛ ହୋଇଥିଲେ ବି ସହର ବଜାର ଜଙ୍ଗଲଠାରୁ ଦୂର ଅଞ୍ଚଳର ଲୋକଙ୍କ ଲାଗି ଏହିସବୁ ଫଳ ଦୁଷ୍ପ୍ରାପ୍ୟ। ସେମାନେ ଅତି ନିକଟରୁ ଏହି ସବୁ ଗଛ ଦେଖିଲେ ଖୁସି ହେବେ। ଦେଖିପାରୁଥିବେ, ଇଏ ହେଲା ଭୂଇଁ ଖଜୁରୀ ଯାହାକୁ କୁହନ୍ତି। ଆଉ କ'ଣ ଭୂଇଁ ଖଜୁରୀ, ପୁରା ଛୋଟ ଛୋଟ ଗଛ ପୁରା। ସେ ଗଛରେ ଧରିଛି। ଏଗୁଡ଼ା ପାଚିଗଲେ କଳା ହେଇଯାଏ। କଳା ହେଇଗଲେ ମିଠା ଲାଗେ। ଇଏ ନାଲିଆ ହୁଏନି। ଯଦି ବଡ଼ ଖଜୁରୀଟା ନାଲିଆ ହେଇଯାଏ, ଇଏ ନାଲିଆ ହୁଏନି, କଳା ହୁଏ। କଳା ହେଲେ ପୁରା ପାଚି ଯାଇଥାଏ, ବହୁତ ମିଠା ଲାଗେ, ବହୁତ ମିଠା ଲାଗେ। ହ୍ୟାଲୋ।